ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମ ଓଡ଼ିଶାରେ ତ ଗୁରୁବାର, ଆମେ ତ ମାର୍ଗଶିର ଗୁରୁବାର, ଯେତେ ବି ଗୁରୁବାର ଆମର ପଡ଼େ, ସେଥିରେ ସବୁ ଆମେ ମାଣବସା ଆନ୍ତି ସମସ୍ତେ। ତ ସେତେବେଳେ ତ ଆମେ ପିଆଜ ରସୁଣ ଖାଇବାନି। କିନ୍ତୁ ଏମିତି ଆଜିକାଲି ପିଲାଙ୍କର କେତେ ବାଗ ବାହାରୁଛି। ଭାତ ଡାଲି ଏମିତି କରିକିରି କଲେ ଭଲ ଲାଗିବନି। ତ ଛୁଆମାନଙ୍କୁ ମୁଁ କହିଲି, ଆଜି ପିଆଜ ରସୁଣ ନ ପକେଇକି ଆଜି ମାନେ ଆଜି ମୁଁ ଜିରା ରାଇସ୍ ଆଉ ପନିର ବନେଇବି। ତ ସେଥିପାଇଁକି ମୁଁ କ'ଣ କଲି ନା, ଜିରା ଇଏ ଟିକେ ନାକୁ କଡ଼େଇରେ ତେଲ ପକେଇକି ସେଥିରେ ଟିକେ ଜିରା ପକେଇଦେଲି। ସେଥିରେ କାଜୁ ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁଟା ଆଡ଼୍ କରିବେ, ମୁଁ ଟିକେ ମାନେ ଏଇସବୁ ମଞ୍ଜି ଟିକେ ପକେଇ ଦେଇଥିଲି। ଚାରୁ ମଗଜ ନୁହେଁ, ଏଇଟା ଯେଉଁ ପମ୍ପକିନ୍ର ସିଡ଼୍ ପକେଇଦେଲି ତା ଦେହରେ। ତାପରେ କାଜୁ, କଞ୍ଚା ଲଙ୍କା, ଅଦା, ଟମାଟୋ ସବୁ ଟିକେ ପକେଇକି ଭଲକି ଟିକେ ଭାଜିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତେଲ ପକେଇଦେଲି। ମସଲା ଭଲକି କଷିଲା ପରେ ପନିର କାଟିକି ପକେଇଦେଲି। କ୍ୟାପ୍ସିକମ୍ ପନିର ତରକାରୀ କରି ହେଇଗଲା। ଏପଟେ ଜିରା ରାଇସ୍ ପାଇଁ ଟିକେ ଜିରା ତେଲ ଟିକେ ପକେଇଦେଲି ଆଉ ଏଥିରେ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ପକେଇକି ଚାଉଳ ଧୋଇକି ପକେଇଦେଲି। ଜିରା ରାଇସ୍ ପନିର ବନିକି ରେଡ଼ି। ଖାଇବାକୁ ବହୁତ ଟେଷ୍ଟି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ମିଳିବା। ବାଏ।